दंसित जनम तस्मै श्री गुरवे नमः। भिन्न भिन्न नंदर्देवं तत्रे पंचदेव नमस्ते। मन्मथ श्री जगन्नाथ मधुर श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। सर्वादि साक्षीभूतं भवाति तत्र गुणरहितं सद्गुरुं नमामि। मातांच सरला देवी हे पितांच परमेश्वर साक्षात कमला देवी मा वाक्य देवी नमस्तुते। खंडन करिव विपद
गौरी काली हुमावतीश्वरा शिवा भुवनी त्रायणी सर्वाणि सर्वमंगल
शनि विश्वकर्मा पियर दया कर दिवाकर गरीब ज्ञानी मु गरीब ज्ञानी चाहि मोते करे भराई दुख मोहरा सुमरी घरे बिना जंत्र बेत को धरी बिना कार सभारे नृत्य करी गीतरे कहई गाई भासे श्रीनिवास मा भासे श्रीनिवास नभे नम दोषे सभार भौणी भाई जय माता रुद्रहंकारी
ଅନାମ ଆଜ୍ଞା ତୁ ହଲୁଛୁ କାହିଁକି? ଆଜ୍ଞା ମୁଁ ହଲୁଛି ତୁ ହଲୁଛୁ ମାନେ ଆଜ୍ଞା ଦେଖୁନାହାନ୍ତି ମତେ ହଲଉଛି ଏଇଟା କଣ କି? ଆଜ୍ଞା ଏଇଟା ପୁରା ମଦ ଆଉ ତୁ ମଦ ପିଉଛୁ? ହଁ ତୋ ବୟସ କେତେ ପୁଅ? ତୁ ମଦ ପିଉଛୁ କି? ବୟସ ଜାଣିଛ ଏଇ ମୂର୍ଖ ପିଲା ତୁ ଯେ ମଦ୍ୟପାନ ସେବନ କରୁଛୁ ହଁ ଆରେ ଭାବ କଣ ଜାଣିଛୁ? ଆଜ୍ଞା ଭାବ ହଁ ତୋର ଆଜି ଛେଳି ଅଭଦ୍ର ହଁ କେଡ଼େ ଅଯୋଗ୍ୟ ଅପଦାର୍ଥ ମୋର କହିବାର କଥା ହେଲା ହଁ ଭାବ ଛେଳି ଚରେଇ ଯାଉଛି ସେ କଥା ମୁଁ ପଚାରୁଛି ଆଉ କୋଉ କଥା ଯେ ମଦ୍ୟପାନ ସେବନ କରୁଛୁ ଆ ବିଷୟରେ କି ଜାଣିଛୁ? ଜାଣିଛି କହିପାରିବୁ? କହିପାରିବି ଆଚ୍ଛା କହିଲେ କି? ମଦ କିଏ ବୋଲି ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି ମଦ ମୋର ମାତା ପିତା ମଦ ମୋର ଭାଇ ଆଜ୍ଞା ମଦ ମୋର ମାତା ପିତା ମଦ ମୋର ଭାଇ ପ୍ରେମ ମୋର ଶ୍ୱଶୁର ଗୁଲି ମୋର କହିଲେ ମଦ କିଏ ବୋଲି ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି ମଦ ତୋର ମାତା ପିତା ମଦ ତୋର ଭାଇ ଆଜ୍ଞା ଅଫିମ ତୋର ଶ୍ୱଶୁର ଗୁଲି ତୋର ଦହି ଏ ପୁଅ ପଦ ପୁରା ଖଞ୍ଚିକି ରଖିଛୁ ହଁ ମାନେ ଗୋଳମାଳ ଖବର ନାହିଁ ନା ଆଚ୍ଛା ଏତିକି ନା କଣ ଅଛି? ପ୍ରତିଷ୍ଠା ଅଛି ଆଉ କିଛିଟା ଅଛି କହିପାରିବି? କହିପାରିବି କହିଲେ ଭାଗ ପଣା ମୋର ପୁଳିତା ସୁର ପତି ଗଞ୍ଜାଇ ବସାଇ ଆଜ୍ଞା ଭାଗ ପଣା ମୋର ପୁଳିତା ସୁର ପତି ଗଞ୍ଜାଇ ବସାଇ ତା ସମ୍ପର୍କ ଓଡ଼ା ହୁଏ ପୁଡ଼ା କଷା ରହିରେ ମଦ କିଏ ବୋଲି ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି ଭାଙ୍ଗ ପଣା ତୋର ପୁଳିତା ସୁର ପତି ଗଞ୍ଜାଇ ବସାଇ ହଁ ତା ସମ୍ପର୍କ ଓଡ଼ା ହୁଏ ଚୁଡ଼ା ଘଷା ଦହି ଆଏ ଚୁଡ଼ାକୁ ଦହିଟା ନହେଲେ ଲାଗିବନି ଜଳିଟା ଭଲ ଲାଗିବନି ନା ତେଣୁକରି ତୁ ପୁରା ବାଗେଇକି ରଖିଛୁ ଆଉ ହଁ ଆଚ୍ଛା ଏତିକି ନା କଣ ଅଛି? ଆଉ ପ୍ରତିଷ୍ଠା ଅଛି ଆଉ ଗୋଟିଏ ପଦ ଅଛି ହଁ ମଦରେ ମନ୍ଦ ଭାବ ଯିଏ ଜାଣି ନାହିଁ ଆଜ୍ଞା ମଦରେ ମନ୍ଦ ଭାବ ଯିଏ ଜାଣି ନାହିଁ ହରି ହର ବୋଲେ ମଦ ତୁ ମୁଣ୍ଡିଆ ମାରିଲେ ମଦ କିଏ ବୋଲି ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି ଅନାମ ମଦ ପଛରେ ଗୋଡା ମରେ ମରିବ ଦରେ ଦରିଦ୍ର ହବ ମଦ ବୋଲି ଦିଟା ଅକ୍ଷର ତୁ ମଦ ପଛରେ ଗୋଡା ନା ସର୍ବନାଶ ସତ୍ୟନାଶ ହଉଛୁ ଆପଣ ଭଲିଆ ନାଶ ହେବେ ଏ ପୁଅ ମୋ କଥା ତୁ କାହିଁ ଚିନ୍ତା କରୁଛୁ? ଆପଣ ସତ୍ୟାନାଶ ହେବେ ସେ କଥା ଛାଡେ ତତେ ମୁଁ ଏଠି କାହିଁ ଡାକିଛି କହିଲୁ କାହିଁକି କାହିଁକି କହିଲେ ବାବା ଶ୍ରୀ ଶ୍ରୀ ଉତ୍ତରେଶ୍ୱର ଦେବ ଏବଂ ମା ଦଣ୍ଡକା ଏ ଜାଗାରେ ପୂଜା କାହିଁକି କହିଲେ ଏଠି କାହିଁକି ଆସିବେ ନା ବାବୁଙ୍କର ଆଜି ତାଙ୍କ ମାନେ ଜେଜେବାବାଙ୍କର ତାଙ୍କ ଦ୍ୱାଦଶ ଦିନ ନାଇଁ ବାର୍ଷିକ ଉତ୍ସବ ବାର୍ଷିକ ଉତ୍ସବ ସେଇ ବାବାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଠାକୁରଙ୍କ ପାଖରେ ଆଜି ବହୁତ ବନ୍ଦାପନା କରିଛନ୍ତି ଆମେ ବି ତାଙ୍କ ବିଷୟରେ ଠାକୁରଙ୍କୁ ପଦରେ ଡାକିଲୁ ତେଣୁକରି ତାଙ୍କ ଆତ୍ମାକୁ କେମିତି ସଦ୍ଗତି ମିଳିବ ବାବା ଉତ୍ତରେଶ୍ୱର ତାଙ୍କର ମଙ୍ଗଳ କାମନା କରିବେ ତେଣୁକରି ଠାକୁର ଏଠି ବିରାଜମାନ କରିବ ତୁ ଯଥେଷ୍ଟ ବିଳମ୍ବ ନ କରି ଜାଗାଟାକୁ ପରିଷ୍କାର କର କାହିଁକି କହିଲା ମୁଁ ଗୋଟେ ପାଖୁ ଏ କାର୍ଯ୍ୟ କି କରିବୁ ଆମେ ମାନେ ସবাই ଦେଖିବୁ ତୋ ମୁଣ୍ଡ ଠିକ ଅଛି ତ ଥଣ୍ଡା ନା ଥଣ୍ଡାରେ ଥଣ୍ଡା ଆରେ ମୂର୍ଖ ପିଲା ତୁ ଗାଁ ସେବାୟତ ତୁ करे কিবা কাজ কর যথাশীঘ্র তু করবে পড়বে মনে করবি না করিবনি করিবিনি অনুসরণ খুঁজিবু তো ঠিক আছে আচ্ছা বেটা ভাই কোন করবি না কোন সঙ্গে সঙ্গে মনা করছিলু মুখটা গরম হয়ে আসলে তো তুই টিকে ফুপুর পচাইছি কইলু মুন্ড মোর ঠান্ডা আছে ঠান্ডা আছে বেটিয়ে গরম হয়ে আসলে ঠান্ডা লাও ওহো সেতବେଳେ পুরো গরম ଥିଲା ଏବେ ঠান্ডা হয়ে গেল করিবি তো করি ଥିଲା এটা মুক্তিনি আর কি করিবি ঘর বালি করিব
तू अभी तेरे बाहर से नहीं हां कितने दिन है 3-4 दिन ହେଲା अरे मूर्ख पिला 3-4 दिन है पिला को बाहर से पादर वाला का छाड़ दिबो हातर मेहंदी छाड़ दिबो डाकले पिला आसु कि आसी कइसे तम देखो से दोस्ती मोस्ती काई प्रोजेक्ट आसीओ नेले अरे मूर्ख पिला मु कहबा କଥା तू बुझी पाली नुआ पिलाटा डाकले तो सब आसु कि के आसीबो डाकले आसो ताल तो स्त्री तू डाकले कोटी डाकी दो हे तो स्त्री के मुकाई डाकले या ताको के टिसु हे तो हे ता तो झगड़ा है हां तो स्त्री डाके से आसी क्लास तू डाकले आसो तो स्त्री को डाकले तो किछ कहबो तो किछि कोइबी अरे मुंडो काई छ किछि कोइबी किछ कहबो तो चल डाकीबी हां ता ना कर तुम गाँव से मानुछ तो तो सीखी जाए तू आई थे सिखाई से तो स्त्री नाम तो हो नानी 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 ताना नानी हां नाटा की दिले परिवार देथिले घर परिवार हां ना क्लास हो तो आसीबो हेलो से नानी ताना बा कौन कोई हां आप तो कोन देखिले मते नानी को लेके नानी देखले हां आपण तार कहबे नानी से देखले लेखा में भाई है को যদি তাকদির বাই চলে हां আর তার ভাইরা মোর कहबो आपण तो জানতে अरे मूर्ख पिला के तो चालाकी पड़छ हां ता नाडा पचाली कोन कोन तू सीधा हिसाब पकई कोलु नानी मु नानी लगे तू संगे संगे सोना हिसाब पकई दू आ तो मुझे के बुद्धि दे अभद्र अयोग्य सुने तम बुद्धि रे पड़े हम सम्मान हानि भाई इज्जत नष्ट हो तेणु करी तो स्त्री तो निजे डाके हां आसा मणि मोरा फुला तो स्त्री आसुची ଆସିବ काली अपेक्षा करी हरि रे
एते लोकଙ୍କ ସାମ୍ନାରେ से पिला को कहू बुढ़ी ହେଲା ପର୍ଯ୍ୟନ୍ତ से कोन आउ कि रे मूर्ख पिला एते लोकଙ୍କ ସାମ୍ନାରେ ଏମିତି କଥା କହି ଯାଏ ତୋର କାଣ୍ଡ କେନ ଅଛି रे କାଣ୍ଡ ଅଛି ଜ୍ଞାନ ନାହିଁ ଦେଖିଆ हां रे ओडी रोज संगा इसले का अच्छा जियो हां हमर को देखि लगे आंबर टाकू बोले पिला नन्ना है पिला नन्ना बोले हां किरो अच्छा पिला मत ये एडिटिए पिला एते रागो के बच्चा को गोटे थर पछला को मनस कहलो आंबर टाकू पिला नन्ना से रागी मोची को भइता है सीधा कहलो मो भगवान मो स्वामी को चले कहलो हबन तू स्वामी को चले जा से देखियो तू मुझे कहि परिबो टिकेले सुंदर नहीं खंडगिरी पाती में करा होया हेले जिया तू बाहाय तू केमिति खंडगिरी एटा हाथ में मुंगेनी जे हे अच्छा सीधा हमरे पड़ी थांदा आपरे को ना तू मर्जी छाड़ी गला के छुरुची मोहरा तम छुरु
ଝିଅ ହଁ ସାର୍ ଯାହା ସବୁ ରୋଷେଇ କରୁଛୁ ଆଟିକା 3 ଭାଗ ତାର ଗୋଟେ ଭାଗ ମୋର ମୋ ପିଲାମାନଙ୍କର ଆଟିକାର 3 ଭାଗ ତାର ହଁ ଆଉ ଗୋଟେ ଭାଗ ତୋର ପିଲାମାନଙ୍କର ତୋ ପିଲାମାନଙ୍କର ସେ ଟିକେ ଖାଇବା ଗଲା ହେଇଥିବ ହେଲେ ଝିଅ ସେ ବର୍ତ୍ତମାନ ଏଇ ସାଇଡ୍ ଆସିଥିଲା ଏଇ ବାଟ ଦେଇ ମଦ ଉପରେ ପିଇଛି ମଦ ପାଣି ପିଇ ଧରି ଧରି ସେ ଉପର ସାଇଡ୍ ଯାଇଥିଲା ତୁ ଗୋଟେ କାମ କର ତୁ ଟିକେ ଉପର ସାଇଡ୍ ଚାଲିଯା ଯାଉଛି ହଁ କଣ ସେଟା আর সেটা হচ্ছে কোশলা শাক তু পাটি হউনি কি কহ কোশলা শাক কোশলা আর মুখে বুঝি কিছু নাই কো তু ব্যাপার করছ কেতে দিন ହେଲା লাভ হচ্ছে তো মদ পেও সমান হতো তো স্ত্রী আসলে কি আরে বাকি দিলি আরে ততে জায়গা সফা করবে পাই তো স্ত্রী কাকে কইব তো স্ত্রী আসিলা দেখি না বলে আসলে মত পচারে কি দেখ ये की गीत है ये पूरा को गीत है आय पूरी वाले जो इनी सुना दी के से गीत ए बुढ़ी मान तो हसिले तू ए गीत गाइबू आय तो भारी बकलानी ओहो भाइराल गीत गाउछु हां अच्छा तो स्त्री की देख आसला क्या आसिलानी देख देखियो बढ़िया कौन कोइले देखिया को हां भलो से देखिली हां मु कहली की बुझिलो झुरिया को हां तो देखो हाय कौन देख एटा मु होय ସେମିତି କଣ ଶିଖା ତ ମୁହଁ ଦେଖୁ ନା ଦେଖୁନୁ କେତେ ଭାଗରେ କଥା କହୁଛୁ ଗୋଡ ଦେଖଉନି ସେ ପିଲା ରାଗିକି ରହିଛି ହଁ ସେ ପିଲା ପାଖକୁ ଯିବୁ ହଁ ପାଖକୁ ଗେଲେ ତୁଲେ ଯେମିତି ସ୍ୱାମୀ ସ୍ତ୍ରୀ ଯେମିତି କଥାବାର୍ତ୍ତା ହୁଅନ୍ତି ହଁ କେମିତି କହିବୁ ତୁଲି ତୁଲି ଆଉ ବୁଝିଲୁ ଛୁରିଆ ବୋଉ କେମିତି କହିବୁ ବୁଝିଲୁ ଝୁରିଆ ବୋ ମତେ ଚାକୁତି ଦେଖେ ସେଟା କହୁଥିଲି ଆରେ ତାକୁ ଦେଖିବୁ ତ ମୋଠୁ ଧରିକି କଣ ମତେ ସ୍ତ୍ରୀ ଭାବିବୁ ବୁଝିଲି ମତେ ସ୍ତ୍ରୀ ଭାବିବୁ ହଁ ଚାକୁ ଦେଖିବି ତାକୁ ଦେଖ ହଁ ହଁ ଯା କାନ୍ଦେ ହଁ କାନ୍ଦେ ଏ ସବତେ ଏକାଣ୍ଡ ମତେ મને મુકી ચીનીએ ତୁ ସ୍ୱାମୀ को ଚିହ୍ନି ପାରୁନୁ ଦେଖିବି ତୁ ସ୍ୱାମୀ ପାରି ଦେଖୁଛି ହଁ ହଁ କୋଜା ଦେଇ दे आगे बढ़ा आज सब्जी तो कौन तीनटा कर मोर नहीं भाई अरे तब तक तो स्त्री पाइला हां देखो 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 आठ अलग से दुनिया को ना माने स्त्री बाड़े में से दीप लगी पड़ी अरे मूर्ख पिला मते कोई पंडित पिला तब तार अर्थ को मते देखो पंडित पिला कोनला ओहो वार्ड बसियो मु बाकी मते कोड़े बसियो सुने से पिला तते मारिला तू निसार अछु किछ खालोनी पर जणा पडु तू भी जैसे पिला पूछा पाक मुझे को गेलो तो पूछ हां हां तू कौन कर हां तू कौन गोटे गोटे ब्रेक मार से तो गोटे वाले तू मते गोटे मारू से पिला रागी अछि ताकू डाकी प्रभु उत्तर से विराजमान कर बुझलु त त्रदा मान काय वर्तमान येडा माछ बाबू ठिकाने घरु पळाई असलु महाभारत छुई रे गली कारू मा संगे किमाने देश जाऊ छुई रे गली कारू मा संगे
ବାଜା ବଜେଇବ ସେ ବଜେଇବ। ଆଜ୍ଞା ତାକେ ବାଜା ବଜେଇଲାରୁ ହଁ ହଁ ଡ୍ୟାନ୍ସ କରିଦେଲା ପରା। ଓହୋ ତୋ ରାଗ ବଢି ଲାଗିଲେ ହଁ ସେ ବାଜା ବଜାରେ ପିଲା ନାଚ କରୁଥିଲା ତୋ ରାଗ ବଢି ଲାଗିଲା। ଏଇ ବଜା ତୁଲାଇଲା ଏ ଭୋସମାଳି କଥାଟା କହ। ଏ ସବଳି କଥା କରୁଛି ଏତେ ବଡ ସଫାରେ ସେ ପିଲାଟାକୁ ତୁ ଗାଈ ଦବୁ ବଜା ତ ମାଇକ ନା। ହଁ ବଜା ତୁଲାଇଲା କଣ କହିଲା ସେ ପିଲା କଣ କହିଲା? କହିଲା ଗୋବର ମୁଣ୍ଡିଆ ଗଲା ମୁଣ୍ଡିଆ ବଜେଇଖିଆ ତତେ କହିଲା ଭାଡୁଆ କହିଲା। ସେ ପିଲା କହିଲା କଣ ଜାଣିଛନ୍ତି ମୁଣ୍ଡ କହୁଛି ତୁ ମୁଣ୍ଡ କାମରେ ଆସୁଛି। ହଁ ଆଚ୍ଛା ମୁଣ୍ଡ କି କାମରେ ଆସୁଛି? ଫାଇଷ୍ଟ ହୋଟେଲ ଛିଞ୍ଚଡା ଏଇ ମୁଣ୍ଡ ଛିଞ୍ଚଡା ଅଛି ଗୋଟିଏ କାମ ହେଲା ଏଇଟା କି ମୁଣ୍ଡ କି ପୁଅ? ଠାକୁର ମୁଣ୍ଡ। ଆଉ ଗୋଟେ କଥା ଶୁଣ ଏ ଠାକୁର ମୁଣ୍ଡ ନା ତୋ କାମ ନା ମୁଣ୍ଡ ଏଇଟା ହେଇଛି। ଠାକୁର ମୁଣ୍ଡ ଆଚ୍ଛା ମୁଣ୍ଡ ଆଉ କାମ ଲାଗୁଛି ଖାଇ ପିଏ ମୁଣ୍ଡ ମୁଣ୍ଡ ବାড়ি ଫଟେଇ ଦଉଛୁ। ଫାଟିବନି ଏ ମୁଣ୍ଡ ତ ରାଇଟ୍ ସାଇଡ୍ ଖେଳିବାକୁ ଯାଉଛି। ହଁ ଏ ମୁଣ୍ଡ ଅମ୍ପେୟାର କରୁଥିବ ନିଶ୍ଚୟ। ହଁ କେତେ କାମରେ ଆସୁଛି ନା? ଦିଟା କମ ଲାଗିଲାଣି ଆଉ ଏବେ ଦିଟା କାମରେ ଆସିଲା ଆଉ ଅନେକ କାମ ବାକି ଅଛି କିନ୍ତୁ ଏ ପିଲା ଠିକ ସେ ବୁଝି ପାରିଲା କେମିତି ବାହା ହେଇଥିଲୁ? ଆରେ ଘରଟି କରିବୁ ଘର କୁଆଡେ ଘର ଭାଙ୍ଗିଲା ଲୋକ ଘଣ୍ଟା ଘଣ୍ଟା করে ଘୋড়াକୁ ଛୁଟାଇ ଘରୁ କରିଲୁ ବାହାର ଲଗୁରି ଯାଏ ମମତା ଘଣ୍ଟା ହେଇଛି ତତେ ମତେ ଧାତା ଲଗୁରି ଯାଏ ମମତା। ଝିଅ ସେ କଣ କହୁଛି ତୁ ତା ଘର ଭାଙ୍ଗିଦେଲୁ? ତା ବୋପା ପାଇଁ ନାଇଁ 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 ଦୁନିଆରେ ସବୁ ଯେତେ ସବୁ ବାହା ହେଇଛନ୍ତି ଝିଅ ତାଙ୍କ ବୋପା ଅଛି ଯୌତୁକରେ ଘର ଆଣିଛି ଆଜ୍ଞା। ସାଙ୍ଗେ ଗୋଟେ ଗୋଟେ ଝିଅ ଆରେ ଇଏ ତ ଦେଖିଲୁ ନଥିଲା ହାର ପିଲା। ମୁଁ କଣ କହିବି ସେ ମତେ ଟ୍ୟୁସନ କରିଦଉଛି। ସେ ନଥିଲା ଘର ପିଲା ଘର କାହିଁ ସେ ପିଲା କହିଲା କଥା ତୁ ବୁଝିପାରିଲୁ? ସେ ପିଲାକୁ କହିବି କାହା କଲା ତମର ସେତେବେଳେ ଚାଳ ଘର 2 ବଖରା ଥିଲା ସେ ଯେତେବେଳେ ବାହା କଲା ତାଙ୍କ ରାସନ କାର୍ଡ ଇନ୍ଦିରାବାସ ସବୁ ଆସିବ ଇନ୍ଦିରାବାସ ବୁଝିପାରୁଛୁ ତ? ଇନ୍ଦିରାବାସ ଅର୍ଥ କଣ କହିଲୁ? ପ୍ରଧାନମନ୍ତ୍ରୀ ଆବାସ ଆସିବାରୁ ସେ ପିଲା 2 ବଖରା ଭାଙ୍ଗିକି ଛାତ ତଳ ଲାଗିଲା। ବର୍ଷା ପବନ ରକ୍ଷା କରିବା ପାଇଁ ତୁ ଚାଳ ଘର ସୁବିଧା ଦେଲୁ। ବର୍ଷା ସେ କଥା ଛାଡେ ତମେ ଝଗଡା ଲାଗୁଥିବ ନା ଜାଗା ପରିଷ୍କାର। ଆରେ ତମର ଖଡି ପଡିଥିଲା ଖଡି ପଡିଥିଲା ତତେ କାହାକୁ ଶିଖିଥିଲା? ତା ବୋଉ ତୋର କଣ ହବ? ଏବେ କଣ ହଉଛି? ଆଗେ ଶାଢୀ ଲେଖା କଣ ଅଲଗା ଥିବ ହେଲେ ଏବେ ଶାଶୁ ଝିଅ ତମର ଖଡି ପଡିଥିଲା ତମର କାହାକୁ ଶିଖିଥିଲା? ସିଏ ତ ବୋଉକୁ ମାନେ ଶିଖିଥିଲା ତତେ ତା ବାପ ଶିଖିଥିଲା ଆଉ ତୁ କାହିଁ ବାହାରି ସେ କଥା ଛାଡେ ସେ ପିଲାକୁ ମୁଁ ବୁଝଉଛି ତୁ ପାରିବୁ ମାରୁଆଟା ମୁଁ ବୁଝଉଛି ସାଇଡ ମତେ କହିଲୁ ବୁଝେଇବାକୁ ତୁ ବୁଝଉଛୁ କାହିଁ ମୁଁ କଣ ଖରାପ କାମ କରୁଛୁ? ପୁଅ ଲେଖାରେ ସେ ଭଉଣୀ ହବ ତୁ 16 ଲେଖା ପକେଇଛୁ तो प्रकृति खराब हो तो स्त्री को नीचे बुझ प्रभु तेरे सुन के रचना कर कहे भगवान सुन सब